हाय फ्रेंड्स, गुड मॉर्निंग। आशा करूची समस्ते भलरे थांतु, खुशी रे थांतु। चलंतु मोर आजिरा ब्लॉग्स वीडियो टिकु आरंभ करिबा। आज हेउची गुरुवार। देखंतु हमर आज केते सारा कखर फूल सब आसीची। मु एक सब बाछुथिली बसी। मु आज ए कखर फूल रे कोन कोन सब आइटम्स प्रस्तुत करिबी ता आपण मानु देखेबी। चलंतु मु कोन कोन सब प्रस्तुत करूची देखिबा। मोर वर्तमान कखर फूल बछा चली प्राय 11:30 बाजिगला। मु कखर फूल बाछबार लगी। मु रोसई प्रस्तुत करी। वर्तमान मु रोसई आरंभ कर देले। देखंतु मु वर्तमान कखर फूल राई तैयारी करूछि। सेति पय मु एबे आलू आ टमाटो को भलो भाबरे भाजिछि। ତାପରେ ମୁଁ ଏଥିରେ କଖାରୁ ଫୁଲକୁ କାଟିକିରି ରଖିଥିଲି, ପକାଉଛି। ଏହାକୁ ଭଲ ଭାବରେ ସନ୍ତୁଳି ଦେବି। ଲୁଣ ବର୍ତ୍ତମାନ ମୁଁ ଏଥିରେ ମସଲା ପକାଇ ଦେଉଛି। ମସଲା କିଛି ନାହିଁ, ସୋରିଷ, ରସୁଣ, ଜିରା ଏବଂ ଲଙ୍କା ବଟା ହୋଇଛି, ସେଇଆକୁ ମୁଁ ପକାଇ ଦେଉଛି। ଏହାପରେ ମୁଁ ମସଲା ସିଝିବା ପାଇଁ 15 ମିନିଟ୍ ଛାଡ଼ିଦେବି। ପାଣି ମଧ୍ୟ ମରିଯିବ। ଦେଖନ୍ତୁ କଖାରୁ ଫୁଲ ରାଇ ପ୍ରସ୍ତୁତ ହୋଇଗଲା। ମୋର କଖାରୁ ଫୁଲ ରାଇ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଏହାପରେ ମୁଁ କଖାରୁ ଫୁଲର ଭୁଣ୍ଡିକୁ ଖାଲି ପିଆଜ ଓ କଞ୍ଚା ଲଙ୍କା ଦେଇ ଭାଜୁଛି। ଆପଣମାନେ ଦେଖନ୍ତୁ ମୁଁ ଏହି କଖାରୁ ଫୁଲ ଭୁଣ୍ଡିକୁ କିପରି ଭାବରେ ଭାଜୁଛି। ଆପଣମାନେ କିଏ କିଏ ଏହି କଖାରୁ ଫୁଲ ଭୁଣ୍ଡିକୁ କେଉଁଭଳି ଭାବରେ ଭାଜନ୍ତି ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଲୁଣ ପକାଉଛି, ହଳଦୀ, ଏବେ ମୁଁ ଏହାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ ବର୍ତ୍ତମାନ ମୋର କଖାରୁ ଭୁଣ୍ଡିର ଭଜା ହୋଇଗଲା। ଏହାପରେ ମୁଁ କଖାରୁ ଫୁଲରେ ପିଠଉ ଭଜା କରୁଛି। ଏଇଟା ଖାସ କରି ମୋ ପିଲାମାନଙ୍କ ପାଇଁ କରୁଛି। କିଛି ନାହିଁ, ଅରୁଆ ଚାଉଳରେ ରସୁଣ, ଅଦା, କଞ୍ଚା ଲଙ୍କା, ଲୁଣ ଏବଂ ହଳଦୀ ପକାଇ ବାଟିଥିଲି। ଏହାପରେ ଫୁଲ ବୁଡ଼ାଇ ପିଠା ଭାଜୁଛି। ଆପଣମାନେ ମୋର ରେସିପି ସବୁ ଦେଖିଲେ ମୁଁ ଆଜି କଖାରୁ ଫୁଲରେ 3 ପ୍ରକାର ଆଇଟମ୍ସ ପ୍ରସ୍ତୁତ କଲି। ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଓ ମୋର ରେସିପି ସବୁ ଆପଣମାନଙ୍କୁ କିପରି ଲାଗିଲା ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ମୋର ଚ୍ୟାନେଲକୁ ନିୟମିତ ଭାବରେ ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ ଏବେ ପ୍ରସ୍ତୁତ ହୋଇଗଲା କଖାରୁ ଫୁଲରେ ପିଠଉ ଭଜା। ଏଇ କଖାରୁ ଫୁଲର ପିଠଉ ଭଜା କାହାକୁ କାହାକୁ ସବୁ ଭଲ ଲାଗେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର।